जुहार नुआखाई एक्सप्रेस संगे मुई अनुराधा खबर मूल करमा मुखिया खबर। ओडिशार पश्चिम उपकूल ने सक्रिय लघुचाप 48 घंटा ने सारा राज्य ने प्रभाव 14 तारीख तक भिन्न भिन्न जगह ने वर्षा संभावना। पश्चिम ओडिशार 6 जिला के पानीपाग विभाग रेड अलर्ट। बरगढ़ जिला पदमपुर रे पुलिस और माओ भितर गुली विनिमय। जवान को गुली रे जने माओवादी निहत। AK-47 तीनटा मैगजीन जबत। सूचना देले पुलिस डीजी अभय। राज्य ने कमुचे कोरोना संख्या 24 घंटा ने 5235 पॉजिटिव। सुंदरगढ़ नु 251, बरगढ़ नु 118, साढ़े फेर 43 जन जीवन नेला भाईरस। रज पर परिस्थिति देखिकिना हेबा अनलॉक कहले डीएमईटी। शक्ति मंत्री जिला ने विद्युत विभाग सहन ने दिन दिन धरिकिना नहीं रहा लाइट। गरम लगी रही नहीं पार्बार लुके। सोशल मीडिया ने मंत्री को कले टारगेट। पैसा अभाव ने अधाने अटकी चिकित्सा। परिवार संभालवा वयस ने खटियाने पड़ी रही चन। वैष्णव कुलीभूति करी स्वामी को खर्चा उठाऊन। पत्नी सरकारी सहायता लगी सरकार को गुहारी। आर आज मूल है प्रसिद्ध शीतलष्ठी जात्रा। परंपरा अनुसार नंदपड़ा है महादेवार माता पार्वती निर्बंध। कोविड कटकणा लगी इथर भी बिना बाजार ने है पतरपिंडी कार्यक्रम। ओडिशा पश्चिम उपकूल ने सक्रिय हलान लघुचाप जहाँ लगी आज नु 14 तारीख तक राज्यर भिन्न भिन्न जगार वर्षा होगा। आज 11 जिला के ऑरेंज अलर्ट जारी करा जाइछे। बलांगीर सोनपुर बौद्ध कलाहांडी अनुगुल कंधमाल नयागढ़ गंजाम खोर्धा पुरी जगत सिंहपुर ने जह वर्षा हो पारे। 12 तारीख ने 9टा जिला नुआपड़ा बरगढ़ बलांगीर सोनपुर बौद्ध कलाहांडी संबलपुर अनुगुल नवरंगपुर जिलार गोटे गोटे जगान अतिरु अत पैन बर्षा। 13 ने 9टा जिला के रेड अलर्ट करवा सें। 14 तारीख ने 7टा जिला ने जह वर्षा होगा नहीं किना ऑरेंज अलर्ट जारी कर पानीपाग विभाग। पुलिस एनकाउंटर ने गुटे माओवादी मृत। गताकाली राति ने राय बरगढ़ जिला खन जंगले पुलिस और माओवादी भितर गुली चलाचुली होता। इथे क्याडर माओवादी मृत्यु होचे। मृतक माओवादी परिचय मिली नहीं पार्बार। घटना जगानु भिन्न भिन्न अस्त्र सांगे AK-47 जबत होचे। SSGR ओडिशा पुलिस मिसबानु ऑपरेशन सफलता मिलता पुलिस आड़ जनापड़े। झांझ रिजर्व फॉरेस्ट रे SOG रो SOG एवं DBF रो गोटे सम्मिलित टीम उपरे माओवादी माने फायरिंग करथिले। जवाबी फायरिंग रे जने माओवादी निहत हेछ। से माओवादी तांको यूनिफॉर्म रे अछ। घटनास्थल रु गोटे AK-47 राइफल 3टा AK-47 मैगजीन AK-47 रो एम्युनिशन एवं कैंप पार्टिकल रिकवर है। कॉम्बिंग एवं सर्च ऑपरेशन जारी रही। माओवादी संगठन रे AK-47 राइफल नॉर्मली सीनियर कार्य माने पांती। सेति पई अनुमान करा जाउची कि निहत माओवादी जने सीनियर कार्य। तार आइडेंटिटी एस्टेब्लिश करबा रे चेष्टा चली रही। गणमाध्यम जरिया रे मु पुनी माओवादी माने को अपील करूची जे हिंसा रा मार्ग छाड़ी के इंडियन डेमोक्रेसी रो मेन स्ट्रीम को ज्वाइन करन। दुई दिन उतारो राज ने 6000 तलके खसला दिनकिया संक्रमण। गला 24 घंटा ने 5235 जन कोरोना पॉजिटिव चिन्हट हेछन। किंतु कोरोना मरण थी नै लागी पाल्ला ब्रेक। फेर 43 जन कर मुंड नेला ई महामारी।
ଖୋର୍ଦ୍ଧା ନୁ ସବକନୁ ଏତକା 5 ଜଣ କଟକ ଅନୁଗୁଳ ବରଗଡ଼ ଦେବଗଡ଼ ନୁ 4 ଜଣଙ୍କର ଜୀବନ ଯାଇଛି ପଜିଟିଭ କେ ଯଦି ଦେଖମା ଆଜି ବି ଖୋର୍ଦ୍ଧା ନେ ସବକନୁ ଏତକା 726 ଜଣ ପଜିଟିଭ ବାହାରିଛନ୍ ସୁନ୍ଦରଗଡ଼ ନୁ 251 ବରଗଡ଼ 118 ବଲାଙ୍ଗୀର 41 ବୌଦ୍ଧ 83 ଝାରସୁଗୁଡ଼ା 37 କଳାହାଣ୍ଡି 48 ନୂଆପଡ଼ା 13 ସମ୍ବଲପୁର 66 ସୋନପୁର 34 ସୁନ୍ଦରଗଡ଼ 251 ଆର୍ ଷ୍ଟେଟ୍ ପୂର୍ଣ୍ଣ 124 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ ରାଇଜ ନେ ଦିନକିଆ ସଂକ୍ରମଣ ଖସୁଛେ ଅନ୍ୟ ରାଇଜ ନେ ବି ସମାନ ଭାବେ ଖସୁଛେ ମୃତ୍ୟୁ ସଂଖ୍ୟା ବଢ଼ବାର କାରଣ ଖାଲି ପହିଲା ଗୁରୁତର ରୋଗୀମାନଙ୍କର ସାଙ୍ଗେ ଲାଗି ବଢ଼ୁଛେ ବୋଲିକିନା କୁହାଯାଉଛେ ଅଧିକ ରୋଗୀ ଆଇସିୟୁରେ ଥିଲେ ଏବେ ଦିନକିଆ ସଂକ୍ରମଣ ମୃତ୍ୟୁ ସଂଖ୍ୟାଠାନୁ ବି ବହୁ ଜଲ୍ଦି କମ୍ବା ସେମିତି ଲକ୍ଡାଉନ୍ ଅଧିକ ଦିନ ହେଲେ ଗରିବ ଲୋକ ବୁଲା ବେପାରୀ ଆଉ ବହୁ ସମସ୍ୟାର ସମ୍ମୁଖୀନ ହେବେ ବୋଲିକିନା କହିଛନ୍ ପରିସ୍ଥିତି ଅନୁକୂଳ ହେଲେ ଅନଲକ୍ ହେବା ଡିଏମ୍ଇଟି ସିଭିକେ ମହାନ୍ତି ବାବଦନେ ରଜ ପରେ ଅନଲକ୍ କରିବାର ସୂଚନା ଦେଇଛନ୍ ଆମେ ମାନେ ଦେଖୁଛୁ ଯେ ନିରନ୍ତର ଭାବରେ ସେଇଟା ଖସି ଆସୁଛି ସେଇଟା ଅନ୍ୟ ରାଜ୍ୟରେ ବି ସେଇ ଧାରା ବଜାୟ ରହିଛି ତେଣୁ ଆମେ ଆଶା କରିବା ଯେ ଏମିତି ଆହୁରି ଖସିଯାଉ ଏବଂ ଏଇ ଦ୍ୱିତୀୟ ଲହରୀଟା ଶେଷ ପର୍ଯ୍ୟାୟରେ ପହଞ୍ଚୁ ଯେହେତୁ ଏଇ ଯେଉଁ ମୃତ୍ୟୁଗୁଡ଼ିକ ଯେଉଁଟା ହେଉଛନ୍ତି ସେଇଟା ବିଗତ କେତେ ଦିନ ସପ୍ତାହ ତଳର ରୋଗୀଗୁଡ଼ିକ ବହୁତ ଦିନ ହେଲା ଆଇସିୟୁରେ ରହିଥିଲେ ଆଇସିୟୁ ରହିଥିଲେ ବା ୱାର୍ଡ଼ରେ ରହିଥିଲେ ଗୁରୁତର ଅବସ୍ଥାରେ ସେମାନେ ମୃତ୍ୟୁବରଣ କରୁଛନ୍ତି ଆସ୍ତେ ଆସ୍ତେ ପ୍ରପୋର୍ସନେଟ୍ଲି କିଛି ଦିନ ପରେ ଯେହେତୁ ସଂଖ୍ୟା କମି ଆସୁଛି ଆମେ ଆଶା କରିବା ଯେ ଆସନ୍ତା କିଛି ଦିନ ଭିତରେ କମିଯିବ ଲୋକମାନେ ଦେଖୁଛନ୍ତି ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି ଲୋକମାନେ ଶୁଣୁଛନ୍ତି ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି ତଥାପି ସେମାନେ ଯଦି ସଚେତନ ନ ହେବେ ତା'ର ଶେଷ ଫଳ କ'ଣ ହେବ କେବଳ ବିପଦ ଗୋଟେ ଟାଣି ଆଣିବା କଥା ଅନଲକ୍ ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ ନହେଲେ ଅଦରୱାଇଜ୍ ଆମେ କାହାକୁ ପେଟରେ ଦାନା ଗୁଣ୍ଡା ବି ସମ୍ପୂର୍ଣ୍ଣ ଭାବରେ ଦେଇବା ପାରିବାନି ତେଣୁ ଅନଲକ୍ ହଉ ଲୋକମାନେ ନିୟମ ମାନନ୍ତୁ ସେଥିରେ ସମସ୍ତେ ସୁବିଧାରେ ରହିବେ ଶକ୍ତି ମନ୍ତ୍ରୀଙ୍କର ଏରିଆନେ ଦିନ ଦିନ ଧରିକିନା ପାୱାର କଟ୍ ଲକ୍ଡାଉନ୍ ସାଙ୍ଗେ ଗରମ ଲକ୍ଡାଉନ୍ ଲାଗି ଘରୁ ବାହାରି ନେବାର ଆର୍ ଗରମ ଏନ୍ତା ଯେ ସହି ନାଇଁ ହେବାର ସେସ୍କେ ସୋସିଆଲ ମିଡ଼ିଆନେ ଲୋକମାନେ ଉତରାଲେ ରାଗ ଶକ୍ତି ମନ୍ତ୍ରୀଙ୍କର ଜିଲ୍ଲାନେ ପାୱାର କଟ୍ ସହରନେ ଦିନ ଦିନ ଧରିକିନା ନାଇଁ ରହିବାର ଲାଇ ଗରମ ଲାଗି ରହି ନାଇଁ ପାରବାର ଲୁକେ ସୋସିଆଲ ମିଡ଼ିଆନେ ମନ୍ତ୍ରୀଙ୍କୁ ଟାର୍ଗେଟ ଗୋଟେ ଆଡ଼ୁ ଲକ୍ଡାଉନ୍ ତ ଆରୁ ଗୋଟେ ଆଡ଼େ ଗରମ ସାଙ୍ଗେ ଗୁଲଗୁଲି ଲକ୍ଡାଉନ୍ ଲାଗି ଘରୁ ବାହାରି ନାଇଁ ହେବାର ଆଉ ଗରମ ଏନ୍ତା ଯେ ସହି ନାଇଁ ହେବାର ଏତ୍କି ଭିତରେ ଆହୁରି ଦୁଃଖ ବଢ଼ଉଛେ ବାର ବାର ବିଦ୍ୟୁତ୍ କାଟ ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କଥା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଜିଲ୍ଲାନେ ବିଦ୍ୟୁତ୍ର ଏନ୍ତା ଅବସ୍ଥା ସବୁଦିନ ଏନ୍ତା ହେଉଥିବାର ବେଲ୍କେ ସବକନୁ ବେଶୀ କଷ୍ଟ ଥିଲା ଗଲା 7 ତାରିଖର ବିଜୁଳି କାଟ 36 ଘଣ୍ଟାନୁ ଉପର ହେବା ଜିଲ୍ଲାର କେନ୍ସି ଜାଗାନେ ଲାଇଟ୍ ନାଇଁ ଥାଇ ଯାହାକେ ନେଇକିନା ଲୋକେ ବହୁତ ହଇରାଣ ହେଇଥିଲେ ଏନ୍ତାକି ମହାମାରୀ ଲାଗି ଘରେ ଥିବା ସ୍କୁଲ କଲେଜର ଛୁଆମାନେ ନିଜର ଅନଲାଇନ୍ କ୍ଲାସ୍ ବି କରିନେଇ ପାରିଲେ ଡିବ୍ରି ଜାଲିକିନା ପିଲାମାନେ ପାଠ ପଢ଼ୁଥିବାର ଦେଖବାକେ ମିଳିଥିଲା ଯାହାକେ ନେଇକିନା ଜିଲ୍ଲାବାସୀ ସୋସିଆଲ ମିଡ଼ିଆନେ ମନ୍ତ୍ରୀଙ୍କୁ କଟାକ୍ଷ କରିଥିବାର ଦେଖବାକେ ମିଳିଛେ କାନ୍ଦି ବି ନେଇ ପାରୁଛେ କି ହସି ବି ନେଇ ପାରୁଛେ କାରଣ ଆମର କଳାହାଣ୍ଡି ଏନ୍ତା ଗୋଟେ ଜିଲ୍ଲା ସବୁ ନେତା ମନ୍ତ୍ରୀମାନଙ୍କର ଗନ୍ତା ଘର ଫେର୍ ବି କିଛି ନେଇ ନିଜେ ଆମର ଯେନ୍ଟାକି ବିଦ୍ୟୁତ୍ ବିଭାଗର ମନ୍ତ୍ରୀ ବି ଅଛନ୍ ଯେନ୍ଟାକି ନିଜ କଳାହାଣ୍ଡିକେ ଟିକେ ଉକିଆ ଦେଇ ନେଇପାର୍ବା ଯେନ୍ଟାକି ସବୁବେଳେ ଦ୍ୱୀପତଳ ଅନ୍ଧାର ଏନ୍ତା ବହୁତ ହନ୍ତ ସନ୍ତ ଚିଲବିଲ ହେଇକିନା କାଲି ଯେନ୍ ରାତ କଟିଛେ ଆଜ୍ଞା ମୁଇଁ ବେଶୀ ଛାତି ପିଟିକିନା କହିଛି ଜୟ କଳାହାଣ୍ଡିର ଶବ୍ଦ ୱାର୍ଡ଼ ଯେନ୍ଟା ଚାଲିଛେ କାଣା ଜୟ କଳାହାଣ୍ଡି କଳାହାଣ୍ଡି ଲାଗି କାଣା ଉନ୍ନତି ହେଇଛେ ଇ ବରଷ ସବକନୁ ବେଶୀ ବିଦ୍ୟୁତ୍ କାଟ ଦେଖାଦେଉଛେ ଏଥିଲାଗି ଲୋକେ ସୋସିଆଲ ମିଡ଼ିଆନେ ଶକ୍ତି ମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସାଙ୍ଗେ କିଏ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛେ ତ ଆର୍ କିଏ ଜୟ କଳାହାଣ୍ଡି ନାରା କାଇଁ ଗଲା ବୋଲିକିନା ପ୍ରଶ୍ନ କରିଛନ୍ ସିଆଡ଼େ ଇ ବାବଦନେ ଶକ୍ତି ମନ୍ତ୍ରୀଙ୍କୁ ପଚରାବାରନୁ ଲୋଡ୍ ଷ୍ଟେବିଲିଟି ଲାଗି ଭଙ୍ଗାବାରୀନେ ଟ୍ରାନ୍ସଫର୍ମର ଅପଗ୍ରେଡେସନ୍ କରାଗଲା 20 MVA ଟ୍ରାନ୍ସଫର୍ମର କରାଯାଇଛେ ଯାହାଲାଗି ପାୱାର ଷ୍ଟେବଲ୍ ରହିବା ବୋଲିକିନା ସେ କହିଛନ୍
दिन बेला तो लाइट काटुचंती काटुचंती राति रे भी आउ जदि माने अधिकारी को कॉल कले से कहउचंती जे थेरुवाली रे प्रॉब्लम अछि एटा आमे छुआ दिन रो माने सुनु छु डीजी लगे कि इन्वर्टर लगे कि सोउचंती आउ जनसाधारण एठी हंतसंत होउचंती। आज मु अत्यंत गर्वित कि एही जो बिजुली काट पई लोड स्टेबिलिटी पई आज भंगाबार रे भवानी पटना रो ट्रांसफार्मर अपग्रेडेशन करा गला गोटे 20 एमवीए ट्रांसफार्मर स्थापना करा गला एटु 40 मेगावाट एवं ड्र करा जाई परिबो जहाद्वारा संपूर्ण भवानीपाटना शहर एवं आखपाखे अंचल पावर स्टेबल रहिबो। खाली कथा देले नै हुए ताके काम रे भी करवा दरकार। जिला ने इंद्रावती जलभंडार थाई कि ना भी कलाहांडी ने एबे भी उंधार रे लुके ई समस्या केबे सरबा जिलावासी पावर कटनु केबे रक्षा पाइबे। कलाहांडी जिला नु जसवंत धांगड़ा माझी को रिपोर्ट अर्गस न्यूज। आके भी खबर देखमा एबे समय उठे ब्रेक रो। ब्रेक उतारू स्वागत। सुवर्णपुर जिला ने रविधान बिक्री के नेकिना चासिंग को असंतोष समस्यार समाधान दाबी ने सेसके रास्ता के उल्हाले चासी। सुवर्णपुर जिला कृषक संगठन आड़ उलुंडा ब्लॉक हिकुड़ी छक ने 12 घंटिया रास्ता रोक करा जाई छे। सोनपुर संबलपुर रास्ता के चासी माने ब्लॉक करथिबा बेलके 8 दफा दाबी नै करी ई रास्ता रोक आंदोलन करा जाई छे। चासी धान चास करथिबार पूरा जमीर पंजीकरण करा जाउ मिलर आर पेक्स भितरे दलाल राज के बंद करा जाउ। चासी कोनु कटनी छटनी बंद संगे धान किनला बेले चासी को अखा बस्ता पॉलिथिन बस्ता जुगावर लगे दाबी करिछन चासी माने। आजिनु मूल हैला प्रसिद्ध शीतल षष्ठी यात्रा। ई बरस बीतला बरस बागिर कोविड कटकना भितरे शीतल षष्ठी यात्रा हाबा। आज ननपड़ा निर्बंध कार्यक्रम रही छे। बाबा बालुकेश्वर निर्बंध लगे सप्तऋषि झी खोजवा लगे बाहरबे। बैद्यनाथ छक गोपाल चंद्र साहूकर घर के सप्तऋषि पहुँचिकिना परंपरा हिसाब ने निर्बंध कार्य करबे। सियाड़े झी आड़ माता पार्वती परिवार लोक भी झील बिहा करवा लगे सब प्रस्तुति सारे। खाली सप्तऋषि नंदपड़ा यात्रा कमिटर किसी सदस्य निर्बंध कार्यक्रम लगे जी। आज आम एक्चुअली पत्रपेंडी कार्यक्रम पत्रपेंडी रे आम पार्वती माता पिता जी तांको घर को आम जीव आमर एठ बाहर सप्तऋषि सप्तऋषि जाकि निर्बंध कार्यक्रम हेब आठ आज जेहेतु सरकार कोविड गाइडलाइन अच्छी आम निराडम्बर भाव बिना बाजा गाजारे कम लोकर आम से कार्यक्रम कर ଅତକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମ୍ବଲପୁର ଆମର ପ୍ରତିନିଧି ମଳେ ମଳେ ଯଦି ଆମେ ଦେଖମା ପଶ୍ଚିମ ଓଡ଼ିଶାରେ ଏନ୍ତା ବହୁତ ଯାତ୍ରା ଅଛେ ଯେନ୍ଟାକି ହେଉଛି ସବେ ଅଟକି ଥିସନ୍ ସେ ଯାତ୍ରା ଦେଖ୍ବାର୍ ଲାଗି ସେ ଭିତରୁ ଶୀତଳ ଷଷ୍ଠୀ ଯାତ୍ରା ଗୋଟେ କରୋନା କଟକଣା ଭିତରେ ଶୀତଳ ଷଷ୍ଠୀ ଯାତ୍ରାକେ କେନ୍ତା ଦେଖୁଛନ୍ ଆପଣ ଦେଖୁନ୍ ଅନୁନାଦ ଶୀତଳ ଷଷ୍ଠୀ ଯାତ୍ରା ହେଉଛି ପଶ୍ଚିମ ଓଡ଼ିଶା ଯଦି କହିମା ସମ୍ବଲପୁରରେ ପହିଲା କହି ଆସି ଯେନ୍ଟାକି ଚର୍ଚ୍ଚାର କଥା ପ୍ରସିଦ୍ଧ ବୋଲି ଶୀତଳ ଷଷ୍ଠୀ କହି ଆସି ସମ୍ବଲପୁର ଆର୍ ଆପଣ ଜାଣିଥିବେ ଯେ ଗଲା ଦୁଇ ବରଷ ହେଲାନ କୋଭିଡ୍ ଲାଗି କରୋନା ଲାଗି ଠିକ୍ ସେ ହେଇନି ପାର୍ବା ଜାକ ଜମକ ହେଇନି ପାର୍ବାର୍ ଆମେ ଅଛୁ ଇହାଦେ ନନ୍ପଡ଼ା ଆଜିକା ନନ୍ପଡ଼ାର ଯେନ୍ ଅଛେ ପତରପେଣ୍ଡି କାର୍ଯ୍ୟକ୍ରମ କହି ଆସି ଅଛେ ତାଙ୍କର ଯେନ୍ ନନ୍ପଡ଼ାର ପୂଜା କମିଟିର ସଦସ୍ୟ ପଚରାମା ଆଜ୍ଞା ଦେଖୁଛୁ ଗଲା ଦୁଇ ବର୍ଷ ହେଲାନ କୋଭିଡ୍ ଲାଗି ଭଲସେ ଟିକେ ଯାତ୍ରା ହେଇନି ପାର୍ବା କେନ୍ତା ପ୍ରସ୍ତୁତି ଅଛେ ଆଜି କାଣା ଅଛି କାର୍ଯ୍ୟକ୍ରମ ନାଇଁ ଦେଖୁନ୍ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ଯାତ୍ରାର ପ୍ରସ୍ତୁତି ହେଉଛେ ବାକି ଯେହେତୁ କରୋନା ମହାମାରୀ ପୁରା ସବୁଆଡ଼େ ଚାଲିଛେ ସେଥିଲାଗି ଆମେ ନିରାଡ଼ମ୍ବର ଭାବରେ ଏଇଟା ଆମର କାର୍ଯ୍ୟକ୍ରମ ହେବା
ଆମେ ଆଜି ତ ଆମର ପଥରପେଣ୍ଡି ଯାତ୍ରା ଆପଣ ଦେଖୁଥିବେ ଆମର ଯେନ୍ଟା ଗାଡ଼ି ସଜା ସୁଜି ସଲାନ ଆଉ ଏଛିନି ସପ୍ତ ଋଷିମାନେ ଆସିଲେନ ମନ୍ଦିରକେ ଆସି ବସିଲେନ ଆଉ ଟିକେ ଉତାରୁ ଆମେ ବାହାରମୁ ଆମର ପଥରପେଣ୍ଡି ଯାତ୍ରା ଆରମ୍ଭ କରମୁ ଯେନ୍ଟା ସପ୍ତ ଋଷି ଯିବେ ତାଙ୍କର ସାଙ୍ଗେ ଆଉ ସିନିୟର ମାନେ 8-10 ଜଣ ଯିବେ ବେଶୀ ଜଣ ତ ଯାଉ ନାହିଁ ଆମେ 20 ଜଣ ଭିତରେ ଆମେ ସୀମିତ ରଖୁଛୁ ଯିବାର ଲାଗି ସେନ୍କେ ପୂଜାରୀ ଅଛନ୍ ତାକୁ ପଚରାମା ଯେ ଆଜ୍ଞା ଆଜି ବମ୍ ବରାଡ ବାବାଙ୍କର ତାଙ୍କର ପଥରପେଡ଼ି କାର୍ଯ୍ୟକ୍ରମ ଅଛି କାଣା କାଣା ପୂଜାପାଠ ରୀତିନୀତି ଅନୁସାରେ ହେବା ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ବମ୍ବରାଡ଼ ବାଲିଙ୍କେଶ୍ୱର ବାବାଙ୍କର ପଥରପେଣ୍ଡି ଯାତ୍ରା ବର୍ତ୍ତମାନ ଆମେ ବାଲିଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ତମ୍ବା ଥାଳରେ ଶିବଙ୍କର ଫୁଲ ବେଲପତ୍ର ଏବଂ ଚନ୍ଦନ ରୂପା ପାତ୍ରରେ ଚନ୍ଦନ ନେଇକି ପାଟ ଘୋଡ଼ିକି ଆମେ ଶିବଙ୍କର ବାପା ଯିଏ ରାମଚରଣ ମିଶ୍ର ତାକୁ ଧରିକିରି ଆମେ ତାମାନେ ବଦ୍ରନାଥ ଛକ ଗୋପାଳ ସାହୁ ଘରକୁ ଯିମୁ ଝିଅ ଅନ୍ୱେଷଣରେ ମାନେ ଝିଅ ଖୋଜି ଯିମୁ ଗଲା ପରେ ସେଇ ଜାଗାରେ ଆମେ ଶଙ୍କରାଚାର୍ଯ୍ୟର ଯେନ୍ଟାକି ଅଛି ନାଗେନ୍ଦ୍ର ହାରା ତିଲୋଚନା ପଠନ କରିକିରି ମହାଦେବଙ୍କର ଧ୍ୟାନ କରମୁ ଧ୍ୟାନ କଲା ପରେ ସେମାନେ ଆମକୁ ପ୍ରଶ୍ନ କରିବେ ଯେ ଆପଣମାନେ କାହିଁ ଲାଗି ଆସିଲେ କେମିତି ଲାଗି ଆସିଲେ ଆମେ ଆମେ ମହାଦେବଙ୍କର ଗୁଣଗାନ ଗାଥାନ କରମୁ ଆମେ ତାଙ୍କର ଝିଅର ଗୁଣଗାନ ପଚାରମୁ ସେମାନେ ଆମକୁ ତାଙ୍କର ଝିଅର ଗୁଣଗାନ ଗାଥାନ କରିବେ କଲାପରେ ସେମାନେ ସ୍ୱୀକୃତି କରିବେ ଯେ ଆମେ ଆପଣଙ୍କର ପୁଅକୁ ଆମର ଝିଅକୁ ଆମେ ଦେମୁ ବୋଲି ସ୍ୱୀକୃତି କଲା ପରେ ଆମେ ତାଙ୍କର ଘରେ ପତ୍ରପେଣ୍ଡି ପକାଇକି ଆମେ ଫେର୍ ଆସମୁ ଆପଣଙ୍କ ସାଙ୍ଗେ ଯିବେ ଆମର ସାଙ୍ଗେ ଯିବେ ସପ୍ତ ଋଷି ଯିବେ ବିଜୟ ମିଶ୍ର କମ୍ପାଳ ହୋତା ପୂର୍ଣ୍ଣ ମିଶ୍ର ଗୋଲକ ବିହାରୀ ମିଶ୍ର ଶଶାଙ୍କ ଶେଖର ନନ୍ଦ ହିମାଂଶୁ ଶେଖର ମିଶ୍ର ଆଉ ତାଙ୍କର ସହିତ ସାଙ୍ଗେ ଆମର ମନ୍ଦିର ଯେଉଁ ପୂଜାରୀ ଅଛନ୍ତି ସେ ପୂଜାରୀ ଯିବେ ଏବଂ ଶଙ୍ଖ ଯିବ ଘଣ୍ଟ ଯିବ ଯେ ପଚାରୁଥିଲା ମନ୍ଦିର ଯେନ୍ ପୂଜା କମିଟି ଯେନ୍ ଥିଲେ ଯାତ୍ରା କମିଟିର ସଭାପତି କୁ ପଚାରୁଥିଲା ଆର୍ ପୂଜାରୀକି ବି ପଚାରୁଥିଲା ଯେ କହୁଥିଲେ ଏଇ ବର୍ଷ କରୋନା ଲାଗି ଏତେ ଜାଗ ଜମକ ନାଇଁ ହେବାର କିନ୍ତୁ ଯେତେବେଳେ ଇହାଦେ ପଥରପେଣ୍ଡି କାର୍ଯ୍ୟକ୍ରମ ହେବା ଉଘାଇ ଗଲେ ତ ଇହାଦେ ବାହାରିବେ ମନ୍ଦିର ପ୍ରାଙ୍ଗଣ ସବୁ ଅଛନ୍ କହୁ ଯେନ୍ଟା ବି କହୁଥିଲେ ଯେ ସପ୍ତ ଋଷିମାନେ ଯିବେ ଆଉ ବାବା ବାଲୁଙ୍କେଶ୍ୱର ଲାଗି କନ୍ୟା ଅନ୍ୱେଷଣ ଲାଗି ଯିବେ ଆଉ ଯେନ୍ଟାକି ଆଗରୁ ଯେନ୍ ପ୍ରସ୍ତାବ ଯାଇଥିବା ସେ ଘରକେ ଯିବେ ସେନ ପ୍ରସ୍ତାବ ରଖିବେ ନିର୍ବନ୍ଧ ସରବା ତାର ପରବର୍ତ୍ତୀ ତାର ପରେ ପରେ ବିହା ହେବା ବାବା ବାଲୁଙ୍କେଶ୍ୱର ଆରୁ ଯେନ୍ଟାକି ଏ ବର୍ଷ ଫିଲ୍ ଯେ ଯେନ୍ ଅଲଗା ହିସାବରେ ଗୋଟେ ହେଉଥିଲା ଯାତ୍ରା ସମ୍ବଲପୁରରେ ଯେମିତି ଆପଣ ଯେ ଶୀତ ଷଷ୍ଠୀ କହିଲେ ଲୋକ ଜାଣୁଥିଲେ କିନ୍ତୁ ଏଥର କରୋନା ଲାଗି ଫିକା ପଡ଼ୁଛି ଗଲା ବର୍ଷ ବି ଏନ୍ତା ବହୁତ କମ୍ ଲୋକ ହେଇଥିଲା ଆର୍ ଏଇ ବର୍ଷ ବି ଏନ୍ତା କମ୍ ଲୋକ ହେବେ ଆର୍ ଦେଖୁଥିବେ ଇହାଦେ ଯେ ଆମେ ଯେନ୍ ଅଛୁ ଇନ ବି ବହୁତ କମ୍ ଲୋକ ଅଛନ୍ ଆଉ କମ୍ ଲୋକେ ହିଁ ଏଥର ଏଇ ଶୀତ ଷଷ୍ଠୀ ଯାତ୍ରା ହିଁ ଗୋଟେ ପ୍ରକାର ସର୍ବା ବୋଲି ବି କୁହାଯାଉଛି ଅନୁରାଧା ଆଉ ଶୀତଳ ଷଷ୍ଠୀ ଯାତ୍ରାକେ ଅନୁମତି ମିଳିଛି ବୋଲେ ଜିଲ୍ଲା ପ୍ରଶାସନ ଆଡ଼ୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଏଥିର୍ଲାଗି କେମିତି ଯାତ୍ରା ଫାତ୍ରାକେ ତ ମନା କରାଯାଉଛି ନା ତ ଜିଲ୍ଲା ପ୍ରଶାସନ ଆଡ଼ୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଦେଖୁନ ଅନୁରାଧା ଯଦି କୁହାଯିବା ଯେ ଏ ଶୀତଳ ଷଷ୍ଠୀ ଯାତ୍ରା ଗଲା ବର୍ଷ ଯେନ୍ କୋଭିଡ୍ ଲାଗି ଗୋଟେ ପ୍ରକାର ଅସୁବିଧା ଥିଲା ଆର୍ ଏଇ ବର୍ଷ ବି ଅସୁବିଧା ରହିଛେ ପଚରାମା ଏମାନେ କାଣା ଅନୁମତି ନେଇଛନ୍ତି ପ୍ରଶାସନରୁ ଆଜ୍ଞା ଦେଖୁଛୁଁ ଏଇଟା ଗୋଟେ ବିବାଦ ଲାଗି ରହିଥିଲା ଯେ ଶୀତଳ ଷଷ୍ଠୀ ହେବା କି ନୁହେଁ ଗଲା ବର୍ଷ ବି ଏଇ ବର୍ଷ ବି ପ୍ରଶାସନ ଆପଣଙ୍କୁ କେନ୍ତା ସାହାଯ୍ୟ କରୁଛି ପ୍ରଶାସନ ତ ଏଇ ବର୍ଷ ବି ମାନେ ଷଷ୍ଠୀ ଆରମ୍ଭ ହେଇଗଲା ଆଜି ଆଗରୁ ଯେନ୍ଟା 4-5 ଦିନ ଆଗରୁ ବି ପ୍ରସ୍ତୁତି ବୈଠକ ଗୋଟେ କରବାର କଥା ସେ ବୈଠକ ବି କରି ନାଇଁ ପାରିଥାଇ ଆଜି ହୁଏତ ମିଳିତ ସମନ୍ୱୟ ସମିତିକେ ଆଜି ଡାକିଥିଲା ଆଉ ତାର ସାଙ୍ଗେ ଯେତିକି ବି ଶୀତଳ ଷଷ୍ଠୀ ଯାତ୍ରା ବାହାରୁଛେ ସମସ୍ତଙ୍କୁ ଆଜି ଡାକିକରି ଗୋଟେ ବୈଠକ କରିଥିଲା ଆଉ ସେ ଭିତରେ କହିଛେ କି କୋଭିଡ୍ ଗାଇଡ଼ଲାଇନ୍କେ ଏଟଲିଷ୍ଟ ମାନିକରି ତୁମେ କରବ ବୋଲିକରି କହିଛେ ଆଉ ଆମର ତ ଗୋଟେ ମାତ୍ର ଲକ୍ଷ୍ୟ ବି ଏ କି କରୋନା ମୁକ୍ତ ପରିବେଶ କେନ୍ଦ୍ର କରି ସୃଷ୍ଟି କରାଯିବା ସେଟା ହିଁ ଆମର ଗୋଟେ ମାତ୍ର ଲକ୍ଷ୍ୟ ନନ୍ପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ପଚାରୁଥିଲା ଯେନ୍ କମିଟି ସଦସ୍ୟମାନେ ଥିଲେ ସେମାନେ ବି କହୁଥିଲେ ଯେ ଏ ବର୍ଷ ପ୍ରଶାସନ ଗୋଟେ ପ୍ରକାର କହୁଥିଲା ଗଲା ବର୍ଷ ଯେନ୍ତା କଲ ଏ ବର୍ଷ ବି ସେଇ ହିସାବରେ କର ବୋଲି କହୁଥିଲେ ଆଉ ଗଲା ବର୍ଷ ବି ଆପଣ ଜାଣିଥିବେ ଯେ ବହୁତ ପୂଜା ମଣ୍ଡପ ଥି ଯେନ୍ ବାବା ବାଲୁଙ୍କେଶ୍ୱର ତାଙ୍କ ମଣ୍ଡପ ନ ବାବା ଓ ପାର୍ବତୀଙ୍କର ଯୁଗ ଦର୍ଶନ ବି ଦେଖବାକେ ଲୋକ କହିଥିଲେ କିନ୍ତୁ କରୋନା ଲାଗି ଯେନ୍ ଗୋଟେ ସହର ନ ଯେନ୍ ଗୋଟେ ଯାତ୍ରା ଆସି ଯେନ୍ ଯେନ୍ ଗୋଟେ ରେଲି ହେସି ସେଟା ଏ ବର୍ଷ ନେଇ ପାରବା ଗଲା ବର୍ଷ ବି ନେଇ ପାରେ ଏଥର ବି ଯଦି ଦେଖମା ଯେତେ ଯାତ୍ରା ମୂଲ ହଉଛେ ଏଇ ନନ୍ପଡ଼ାର ବାବା ବାଲୁଙ୍କେଶ୍ୱରଙ୍କର ଫଟୋ କିଣିବା ଏବଂ କାର୍ଯ୍ୟକ୍ରମ ରହିଛି ତାର ପରେ ପରେ ଦିନେ ଦୁଇ ଦିନ ପରେ ଆଉ ବି ଯେଉଁ ସମ୍ବଲପୁର ଅଲଗା ପଡ଼ା ମାନଙ୍କର ବି ଏଇ ଫଟୋ ଶ୍ରେଣୀ କାର୍ଯ୍ୟକ୍ରମ ହେବା ଆଉ ଆପଣ ଜାଣିଥିବେ ଏଇ ଫଟୋ ଶ୍ରେଣୀ ଏବା ଇ ପଶୁ ଯେତେବେଳେ ଯାତ୍ରା ହେସି ସମ୍ବଲପୁରରେ ଗୋଟେ ପ୍ରକାର ସାରା ପଶ୍ଚିମ ବର୍ଷ କ'ଣ ସାରା ଓଡ଼ିଶାରୁ ଜାଣିଛନ୍ ସମ୍ବଲପୁରରେ କେମିତି ଯାତ୍ରା ହେସି ଆଉ ଆପଣ ଦେଖୁଥିବେ ଏଇ ବର୍ଷ ଯେତେବେଳେ ବହୁତ ବହୁତ ଧନ୍ୟବାଦ ମଳେ ବହୁତ ସୂଚନା ଦେଉଥିଲେ ଆମର ଶୀତଳ ଷଷ୍ଠୀ ଯାତ୍ରାକେ ନେଇକିନା ବହୁତ ବହୁତ ଧନ୍ୟବାଦ ଆଗକେ ବି ଖବର ଦେଖମା ଏବେ ସମୟ ଗୋଟେ ବ୍ରେକ୍ର
ବ୍ରେକ୍ ଉତାରୁ ସ୍ୱାଗତ। ଡିବ୍ରିରୁ ନିଆଁ ଜଲ୍ଲା ଆରୁ ପୁରା ପରିବାର ଉପରେ ଢାପି ହେଇଗଲା ଦୁଃଖର କଲା ବାଦଲ। ଘରକେ ଚଲାବାର ଲୋକ ଧରି ନେଲା ଖଟ। ଗଡ଼ ଜଲିଯିବାନୁ ଘର ପୁଷ୍ବା ଜାଗାନେ ନିଜେ ବୋଝ ପାଲଟିଛନ୍। ଘରେ ଯାହା କିଛି ଥିଲା ସବୁ ଚିକିତ୍ସାନେ ସାରି ସାରିଲେନ। ଏବେ ଅଟକିଛନ୍ ତ ସରକାରୀ ସହାୟତାକେ। ଦେଖମା ନୂଆପଡ଼ାନୁ ଇ ରିପୋର୍ଟ। ହସି ଖୁସିନେ ପରିବାର ଚାଲିଥିଲା। କିଏ ଜାଣିଥିଲା ଦିନେ ଗ୍ରହଣ ଲାଗିଯିବା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଢିଙ୍ଗିଆମୁଣ୍ଡା ଗାଁ ବୈଷ୍ଣବ ଘିବେଲାଙ୍କର କଥା। ଦୁଇ ପୁଅ ଆର୍ ସ୍ତ୍ରୀକେ ନେଇକିନା ପରିବାର। ଡିବ୍ରି ପଡ଼ିଯିବାନୁ ବୈଷ୍ଣବଙ୍କର ଦିନେ ନିଆଁ ଲାଗିକିନା ଡିବ୍ରିଗଡ଼ ଜଲି ଯାଇଛେ। ସେବେନୁ ଖର୍ ଧରି ପକେଇଛନ୍। ଚାଲି ନେଇପାରୁଥିବା ବେଲ୍କେ ସ୍ତ୍ରୀ କିଆବତୀ ତାଙ୍କର ସବୁ ସେବା କରସନ୍। ସ୍ୱାମୀଙ୍କର ଚିକିତ୍ସା ଲାଗି ବହୁତ ହସ୍ପିଟାଲ ଦେଖାଲେନ, ହେଲେ କିଛି ବି ଲାଭ ନାଇଁ ଦେବାର। କୁଲି ମଜୁରୀ କରିକିନା କିଆବତୀ ଯେତ୍କି ବି ରୋଜଗାର କରସନ୍, ସେନୁ ଉଷ ଖର୍ଚ୍ଚା ବି ନେଇ ବାହାରିବାର। ଇଆଡ଼େ ଯେ ତାଙ୍କର ଗୋଟେ ଆଖିକେ ଭଲସେ ଦେଖା ନେଇ ଯିବାର। ଏନ୍ତାନେ ପରିବାର କେନ୍ତା ଚାଲ୍ବା, ସ୍ୱାମୀଙ୍କର ଚିକିତ୍ସା କେନ୍ତା ହେବା, ତାକେ ଭାବି ଭାବି ଏବେ କିଆବତୀ ସରକାରୀ ସହାୟତା ଗୁହାରି କରିଛନ୍। ଆଗେ ମୁଇଁ ଭଲ ହିସାବନେ ଏମିତି ଲେବର କାମ କରି କରି ଗାଡ଼ି ଫାଡ଼ିନେ ବି ଚଲୁଥିଲି, ଆନ୍ଧ୍ରାଆନ୍ଧ୍ରି ଯାଉଥିଲୁ। ଆରୁ ଦୁଇ ବର୍ଷ ହେଲା ଯେ ଇନେ କାମ କରି କରି ଗାଡ଼ି ଫାଡ଼ିନେ ଚଲୁଥିଲୁ। ଆର୍ ତାର୍ପରେ ଇଟା ଦିୱାଲି ବେଲେ ଗଲା, ଦିୱାଲି ଆଗ୍କେ ଟିକେ ଚାର୍ ପାଞ୍ଚ ଦିନର ଆଗ୍କେ ଇଟା ଯେନ୍ତା ଯେ ଡିବ୍ରି ପଡ଼ିଗଲା, ମୋବାଇଲ ଘିଚୁଥିନି ଆରୁ ଯେ ଇଟା ଜଲିଗଲା। ଖୋଲୁ ଖୋଲୁ ମୋର ହାତ ଦୁଇଟା ବି ଇଟା ଟିକେ ଟିକେ ଚୋଟ୍ ଲାଗିଛେ। ଏବେ ତ ଜଲିଗଲା କିନ ପୋଷବାତା କାହିଁ କାହିଁ ପାଞ୍ଚଟା ଛଅଟା ଟିକେ ବୁଲାଲୁ ବି ହସ୍ପିଟାଲ ନି ହେବାର୍, ତା ପନେ ପଇସା ପତର ବି ଖୁବ୍ ସରିଗଲା। କେନ୍ତା କର୍ମୁ ଏବେ, ଋଣ ଲାଗଠୁ ହେଲା, ଗ୍ରୁପ୍ ପଠେ ବି ଉଠାନୁ, ଗ୍ରୁପ୍ କେନ୍ତା କରି ଛୁଟ୍ସୁଁ କେନ୍ତା କର୍ସୁଁ। ଏବେ କେନ୍ତା ସରକାର ସାହାଯ୍ୟ ନି କଲେ ଆଜ୍ଞା ଆମେ ଚଲିନି ପାରୁନା। ପରିବାରର ଦୁଃଖ ଦେଖିକିନା ପଡ଼ୋଶୀମାନେ ବି ସାହାଯ୍ୟ ଲାଗି ପ୍ରଶାସନକେ ଗୁହାରି କରିଛନ୍। ଇ ବାବଦନେ ଆମର ପ୍ରତିନିଧି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟିଥିଲେ। ସେହି ଘଟଣା ବାବଦନେ ଜାଣିଛନ୍, ଜଲ୍ଦି ବୈଷ୍ଣବଙ୍କର ପରିବାରକେ ସବୁ ସରକାରୀ ସହାୟତା ଯୋଗାଇ ଦିଆଯିବା କଥା ଦେଇଛନ୍। ଅସୁବିଧା ହେଇଗଲା ତାକେ, ଏବେ ପଡ଼ିଗଲା ଅସୁବିଧା ନେ, ଏବେ ତ ଗୋଟେ ବରସ ପୁରୀ ଗଲା ଆଜ୍ଞା, କିନ୍ ଯି ପାର୍ବାନି ଉଠି ପାର୍ବାନି। ଏ ସରକାର ତ ସହଯୋଗ କଲେ ତ ସେ ଚଲ୍ବା ଆଜ୍ଞା, ଯେନ୍ ବାଟ ଏବେ ତ କିନ୍ ବାଟ ଯି ନାଇଁ ପାରେ। ଏ ଖବର ପାଇଲା ପରେ ଆମର ମେଡ଼ିକାଲ ଟିମ୍କୁ ଆମେ ପଠେଇଥିଲୁ, ସେ ତାର ଏକ୍ସାମିନେସନ୍ କରିକିରି ଆମକୁ ରିପୋର୍ଟ ଦେଇଛନ୍ତି। ସେ ରୋଗୀକୁ ଆମେ ସଦର ମହକୁମା ଚିକିତ୍ସାଳୟକୁ ସ୍ଥାନାନ୍ତର କରି ଇଭାଲୁଏସନ୍ କରିବୁ, ତାର ପୋଷ୍ଟ ବର୍ନ କଣ୍ଟ୍ରାକ୍ଚର୍ ଅଛି, ହଁ ସେ ଅନୁସାରେ ଆମେ ତାର ଚିକିତ୍ସା ଦେବା ପାଇଁ ପଦକ୍ଷେପ ନେବୁ। ଯଦି କେନ୍ ଲୋକ କି ଅନୁଷ୍ଠାନ ବୈଷ୍ଣବଙ୍କର ପରିବାରକେ ସହଯୋଗ କରିବାକେ ଚାହିଁବେ, ତ ଇନେ ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରନେ ସହଯୋଗ କରିପାରିବେ, ନହେଲେ ଦିଆଯାଇଥିବା ଏ ନମ୍ବରନେ ଯୋଗାଯୋଗ କରିପାରିବେ। ନୂଆପଡ଼ା ଜିଲ୍ଲାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେ ଇନୁ ରଖମା ଜୁହାର।